ପାଟି ମୁଣ୍ଡ କିଛି ନାହିଁ ସେ ମାନେ ଆମ ଟିକେଟ କଥା ଟିକେଟ କଥା ସେ କହିଲେ ମୋତେ ଦେଇଗଲା ମୋତେ କାଲି କାଚି ଦେଇଥିଲା ଆଜି ସେ ନିଜେ ଦେଇଦେଲା ତା ନାଁ କଣ କୁନୁ କୁନୁ କୁଲୁହାର କୁନୁମୁଖୀ ଘର କୋଉଠି ତାର ତା ଘର ସେଇ ହଳଦିଆ ଟାଙ୍ଗିରି ହଳଦିଆ ଟାଙ୍ଗିରି ତମେ ରହୁଛ କୋଉଠି ଏବେ ଏବେ ତ ଯୋଉଠି ସେଠି ଶୋଉଛି ତମ ପୁଅ ଝିଅ କଣ ଅଛି ତାର ପୁଅ ଝିଅ ତିନିଟା ମୋ ଗୋଟେ